ଇଲୋ ହେଇ ହଁ। ମଲା ତୁ କଣ ମତେ ଫଲୋ କରିକି ଚୁଟି କାଟିଛୁ ନାଇଁ ମୁଁ ଇଏ ମୁଣ୍ଡରେ ଉକୁଣି ଗୁଡାକ ହେଲେ ଲକଡାଉନ ରେ ମୁଁ କହିଲି ତାକୁ ଛୋଟେଇ ଦେଲେ ତୋରି ଭଳିଆ ଭଲ ଦେଖାଯିବ। ଏଇ ସେ ଯୋଉ ପଳେଇ ଯାଇଥିଲେ ମୁଁ ତୋରି ପାଖରେ ଶୋଇଥିଲି ମୋରି ମୁଣ୍ଡ ପାଖରେ ଗଲା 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 ହେଲା ସୁଦର୍ଶନ କଣ ଏବେ ନାହାନ୍ତି? ପଳେଇ ଯାଉଛନ୍ତି କେନ୍ଦ୍ରାପଡା। ମୁଁ ତାଙ୍କୁ ବାରମ୍ବାର ମନା କଲି ରୋଗ ଟାଇମ ତମେ କୁଆଡେ ଯିବନି। କେନ୍ଦ୍ରାପଡାରେ ଆମର ଆଖୁ ପେଡା ଦୋକାନ ଅଛି। ଆଚ୍ଛା ଆଚ୍ଛା। ସେ ସେଠି 3ଟା ଦୋକାନ ପକେଇଛନ୍ତି। କଣ ଗ୍ୟାରେଜ କରିଥିଲେ ମୋଟର ସାଇକେଲ ଗ୍ୟାରେଜ ବନ୍ଦ କରିଦେଲେ? ତାଙ୍କର ପାଇଁ ସବୁଆଡେ ହାତ ମାରୁଛନ୍ତି। ଆଉ ବବୁଲ ଭଲ ଅଛି? ଇଏ ସବିଧାନ ହୁଁ। କଣ କହୁଥିଲି କହିଲୁ ଆଲୋ ଇଏ ଲକଡାଉନ ହେଲାନି ଯେ ତୁ ଦେଖେ କେତେ ପ୍ରକାର ଆମ ସ୍ତ୍ରୀ ମାନଙ୍କୁ ମାନେ ମିଣିପେ ମାନେ ସାଇଜ କରୁଥିଲେ। ମଲା କଲା ଭଳିଆ ସାଇଜ କଲେ। ସେ ଆଗରୁ ଯେତିକି ସାଇଜ କରୁଥିଲେ ଏଇଥିରେ ସେ ନିଜେ ସାଇଜ ସାଇଜ ମାନେ ହେଇଠି ଆମର ଇଏ ହୁକୁରୁ ହୁକୁରୁ ହଉଥିଲେ। ମୁଁ କହିଲି ତମର ତ ବେପାର ପତ୍ର ବନ୍ଦ, ଯୋଉ ବେପାର କରୁଥିଲେ ଲକଡାଉନ ତ ସବୁ ବନ୍ଦ ହେଲା କି ତମେ ଘର କାମ କର। ତମ ଗୁଡାକୁ ଦୋକାନ ଚାଲିଛି? ଗୁଡାକୁ ଦୋକାନ ଗୁଡାକୁ ଆଉ କଣ କିଏ କିଣୁଛନ୍ତି? ତାକୁ ବନ୍ଦ କରିକି ଆମେ ବର୍ତ୍ତମାନ ଗ୍ରୋସରୀ କରିବା ପାଇଁ ବସିଲୁଣୁ। ମଲା ଘରର ଅବସ୍ଥା ଆଉ ନାହିଁ। ହେଇ ତୁ ଦେଖେ ଆମର ଯୋଉ ସିଏ ଏମିତି ହଙ୍କ ହଙ୍କ ହୁଅନ୍ତି। ଆମ ଛୁଆ ବାପା କିଏ ମତେ ଥରେ ପଚାରିଲା ଆମ ପୁଅ ବବୁଲୁ। ହଁ ବବୁଲୁ କହିଲା ଆଉ ବାପା କି କାରଣ ଇଏ ଆସିବେ ତାଙ୍କର 11ଟା ରାତି ବେଳକୁ ଅଫିସ ସରିବ। ସେଇଠୁ ମୁଁ ସେଇଠୁ ଫଟୋ ଦେଖେଇବି ମୋବାଇଲରେ ଦେଖିବି ସେଇଠୁ ପୁଣି ବେଳାବେଳି ଭୋରୁ ଉଠି ପଳେଇବେ। ଏଇଥରକ ଟିକେ ମାନେ ଶାନ୍ତି ହେଇଯାଇଛନ୍ତି। ସକାଳୁ ଉଠୁଛନ୍ତି ସବୁ ଦାୟିତ୍ୱ ନେଇଛନ୍ତି। ସକାଳୁ ଉଠିବେ ଛୁଆ ଆମର ଯୋଉ ହଗିସି ଗଦା ହେଇଥିବ ସାନଟା ଯୋଉ ଏବେ ହେଲା ଡୁଙ୍ଗୁଲୁ ବବୁଲୁ ତଳଟା ଟୋକେ ହଗିସି ନେଇ ଫୋପାଡିବ ସକାଳ ଯାଇଥିବ। ତାପରକୁ ହେଇ ଆଗରୁ ଝାଡୁ ଧରୁନଥିଲେ ବିରକ୍ତି ହଉଥିଲେ। ବର୍ତ୍ତମାନ ଘରକୁ ଘର ଝାଡୁ କରୁଛନ୍ତି ୱାସିଂ ମେସିନ ରେ ଲୁଗା ସଫା କରୁଛନ୍ତି। ମତେ ଏତେ ବିରକ୍ତି ଲାଗିଲା ସେ ୱାସିଂ ମେସିନ ବ୍ଲାଉଜ ଓଲଟା ବୁଲେଇ ଦେଇଥିବେ ଆଉ ବେଲଭେଟ ବ୍ଲାଉଜ ଟା ତାଙ୍କର ତ ଅଭ୍ୟାସ ନାହିଁ। ସେ ଛିଣ୍ଡିକି ଗୁଣ୍ଡ ହେଇଗଲା। ଗୋଟାଏ ଦିନ ଖାଇବା ବନ୍ଦ କରିଦେବି ଗୋଟାଏ ଦିନ। ନା ସେ ସୁଦର୍ଶନଙ୍କର ଏଇଟା ଭଲ ଗୁଣ ସେ ଯେତେବେଳେ ଦେଖିବେ ହସିଦେବେ। ତାଙ୍କର ଭଲ ଆମର ଇଏ ଯୋଉ କଥା କହୁଛନ୍ତି ଶୁଣିଲେ ତ ମୁଣ୍ଡ ଖରାପ ହବ। ହେଇ ନିଜେ ଡ୍ରେସ ପିନ୍ଧିକି ଯାଉଛନ୍ତି। ମୁଁ କହିଲି ତମେ ନିଜ ଡ୍ରେସ ନିଜେ ଧୋଇକି ଆସ। ଏଇଠି ପାହାଚ ପାଖରେ ଧୋଉଛନ୍ତି କାଚୁଛନ୍ତି ଘରକୁ। ନାଇଁ ଭଲ ନା ରୋଗ ଟାଇମ ମୁଁ ଭାଇ ଡେଲି ପା ପୋଛ ଧୋଇ ପକଉଛି। ପା ପୋଛ ମୁଁ ବାହାରିଥିଲି ମଝିରେ ଖଟ ଡେଲି ଧୋଇବି। ନାଇଁ ଖଟଟା କାହିଁ ଧୋଇକିଲେ ତାକୁ ଗୋଟେ କପଡା ପକେଇକି ପୋଛିଦବୁ ସଇଲା। ଆଙ୍କୁ ମୁଁ ଥରେ କହିଲି ଇଏ ସିଧା ଗଦିକି ନେଇକି ୱାସିଂ ମେସିନ ରେ ପୁରେଇ ସେ କଟ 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 ହେଇକି ସେ ଛିଣ୍ଡିଗଲା। ଇଏ ତ ଯାଇ ମତେ ଖୁସି ଲାଗୁଛି ତୁ ଗୋଟେ ଦେଖାଉ ଯେମିତି ମାନେ ଯୋଉ ବୁଢୀ ମାନେ ଷେଣ୍ଢ ଭଳିଆ କେମିତି ଦେଖେ ସିଏ ତୋ ବର କିନ୍ତୁ ଟୋକାଳିଆ ଅଛି। କହିଲ ତୁ ତାଙ୍କ ଉପରେ ନଜର ପକଉ କଣ ନଜର ପକେଇବି ମୁଁ ତ କଥା କହିଲି ନଜର କଥା ମୋ ବର ଉପରେ ତୁ କାଇଁ ନଜର ପକେଇବୁ? କଣ ନଜର ପକେଇବି ଶୁଣୁ ଗାୟତ୍ରୀ ସେମିତି କଥା କଲେ ଘରକୁ ଯିବା ଆସିବା ବନ୍ଦ କର। ଆଉ ଭଲ ଆଉ ନା କିଛି ଖରାପ ହେବ ନା ମୁଁ ଏମିତି କହିଲି। ସ୍ତ୍ରୀ ଲୋକ କି ପ୍ରକାର କାମ କରନ୍ତି ସେ ପୁରୁଷ ମାନେ ଏବେ ଜାଣୁଛନ୍ତି। ଇଏ ଲକଡାଉନ ଭିତରେ ଇଏ ବଢି ପରା ଶିଖିଲେ ବାଟଣ ବଟା ଶିଖିଲେ କହିଲେ ମତେ ଡାଲମା ଛୁଙ୍କ ଆସେନି। ମୁଁ କହିଲି କାଇଁ ଛୁଙ୍କ ଆସେନି କାହିଁକି ଆସିବନି ହେଇ କଥାରେ ନାହିଁ ନଈ ପଡିଥିବୁ ଯେତିକି ବେଳେ ବିଧାଟା ମାରିବୁ ସେତିକି ବେଳେ ମାରୁଛି ନା ମାଇଲ। କରୋନା ମାଇଲା କରୋନା ଆକୁ ସବୁ ସ୍ୱାମୀ ମାନଙ୍କୁ ସାଇଜ କରିଦେଲା। ତମେ ତ କମ୍ପାନୀରେ ଚାକିରି କରିଛ ବଡ ଅଫିସର ବୋଲିକି ବୋଲେ ହଉଛ କମ୍ପାନୀ ତମ ଦରମା ବନ୍ଦ କରିଦେଲା। କମ୍ପାନୀ ଯେମିତି ଦରମା ବନ୍ଦ କଲା ଧଳା ସାର୍ଟ ଆଇରନ୍ ଦିଆ ସାର୍ଟ ସେଣ୍ଟ ପକା ସବୁ ଗଲା ହେଇ ବର୍ତ୍ତମାନ ଟୋଟାଲି ମୋର ସେ ସବୁ କାମ କରୁଛନ୍ତି। ପଇସା ପତ୍ର ଟଙ୍କା ନାହିଁ ଯାହା ବାପ ଘରଠୁ ଆଣୁଛି ସବୁ ଖାଉଛନ୍ତି। ଭଲ ଯୋଉ ଆମର ଆର୍ଥରିକ 500 ଟଙ୍କା ଦେଇଥିଲା ବାପା ଦେଇଥିଲେ 1000 ଟଙ୍କା ଆମ ଟୋକା ହେଇଥିଲା ସିଏ ଦେଇଥିଲା 1500 ଟଙ୍କା ସେଇଥିରେ ଚାଲିଛି ଗାଡି ନା। 43,000 ଟଙ୍କା ଦରମା ପାଉଥିଲେ ଏବେ କାଟି କିଟିକିରି କମ୍ପାନୀ ଦଉଛି 13,000। 13,000 ଛୁଆ କଣ ଖାଇବେ ଆମେ କଣ ଖାଇବୁ ଆଙ୍କର ଏ ଚିନ୍ତା ନାହିଁ। ମୁଁ କେବଳ ଗୋଟେ କୁମ୍ପା କରିକି ସଞ୍ଚିଥିଲି ବୋଲି ସେ ପଇସା ରହିଲା। ତୁ ତ ଘରଣୀ ପିଲା ଆଉ ତୁ ରଖିଲା ପିଲା ଆମର କଣ ପଇସା ଖର୍ଚ୍ଚ ହେଲା ଭଳିଆ ଖର୍ଚ୍ଚ ହଉଛି। ହେଇ ତୋ ସାଙ୍ଗେ ମୁଁ ଗପୁଛି ଭୁଲି ଗଲିଣି। କୋଉ କଥା? ଟିଭିରେ ଗୋଟେ ସିରିଏଲ ଦବ ଟିଭିରେ ମୁଁ ଦେଖିବି ମୋ ଟାଇମ ହେଇଗଲା। କି ସିରିଏଲ ବା? ମଲା ତୁ କାଇଁ ବ୍ୟସ୍ତ ହଉଛୁ ମୁଁ ଯାଇ ଦେଖିବି କି ସିରିଏଲ। ଏଇ ମୋବାଇଲରେ ଦେଖିଥିଲି ଗୋଟେ କାଢା ବାହାରିଛି ତାକୁ ଗୋଟେ ପିଇଲେ ଭାରି ତେଜ ହେଇକି ରହିବ। କଣ ବା ସେଥିରେ ପଡୁଛି ସୋରିଷ ଫୁଟଣ ତାପରେ 5 ଫୁଟଣ ତାପରେ ତେଜପତ୍ର ଜିରା ତାପରେ ଅଳେଇଚ ତାପରେ ଧନିଆ ପତ୍ର ତାପରେ ହଉଛି ଭୂଷଙ୍ଗ ପତ୍ର ସବୁ ପଡିକି କୁଆଡା ହଉଛି। ଆଉ ଚିକେନ ଟିକେ ପକେଇକି ତେଲ ପକେଇ ଦେଉନୁ ସେ କଷା ହେଇଯିବ।